ପ୍ରେମ କରୁଛୁ? ପ୍ରେମ ପ୍ରେମ ମାନେ କ'ଣ ଜାଣିଛୁ? ହାରିବା। ଏଇଠି ଲାଇଲା ମଜନୁ ହାରିଛନ୍ତି, ସିରି ଫରାଦ ହାରିଛନ୍ତି, କେଦାର ଗୋରି ହାରିଛନ୍ତି, ଆଉ ଇନ୍ସପେକ୍ଟର ଅଜୟ କେବେ ହାରିବା ଶିଖିନି। ଚାଲ ହଟ। ପଥର ମୋତେ ପଥର କରିଛି ତମମାନଙ୍କର କଳା କୋଟ ଆଉ ସେମାନଙ୍କର ଧଳା ଟୋପି। ଶୁଣ, ଏ ପଥର ସାଙ୍ଗରେ କେବେ ଟକ୍କର ଦେବାକୁ ଚେଷ୍ଟା କରନା, ନିଜେ ଭାଙ୍ଗି ଚୁର ଚୁର ହେଇଯିବୁ ସିନା। ଏ ପଥରର କିଛି ଫରକ ପଡ଼ିବନି। ଚାଲ ଫୁଟ।